ସମାଜର ନାରୀର ସ୍ଥିତି କେମିତି ଥିଲା? ନାରୀର ସ୍ଥିତି ସର୍ବ ଉଚ୍ଚରେ ଥିଲା। ଋଗ୍ବୈଦିକ ଯୁଗରେ ପରିବାର ଓ ସମାଜରେ ବେଶ ଗୁରୁତ୍ୱ ଥିଲା। ବେଶ ଗୁରୁତ୍ୱ ମାନେ ସମସ୍ତଙ୍କୁ ଗୁରୁତ୍ୱ ଦିଆଯାଉଥିଲା। ବିଭିନ୍ନ ସାମାଜିକ ଧାର୍ମିକ ପର୍ବପର୍ବାଣି ସେମାନେ ପୁରୁଷମାନଙ୍କ ସହିତ ନାରୀମାନେ ବି ଅଂଶଗ୍ରହଣ କରୁଥିଲେ। ଅଂଶଗ୍ରହଣ ମାନେ ମିଳାମିଶି କରି ସବୁ ଧର୍ମୀୟ ପର୍ବପର୍ବାଣି ସାମାଜିକରେ ମିଶୁଥିଲେ। ଝିଅମାନେ ପିତା ଗୃହରେ ଶିକ୍ଷା ଲାଭ କରୁଥିଲେ। ସେମାନଙ୍କର ବାଲ୍ୟ ବିବାହ, ଏଇଟା କିଡ଼େ ପରଦା ପ୍ରଥା, ସତୀ ବା ଯୌତୁକ ପ୍ରତି ଘୃଣା ପ୍ରଥା ପ୍ରଚଳନ ନଥିଲା। ସେମାନେ ବାଲ୍ୟ ବିବାହ ନ କରୁଥିଲେ ଏବଂ ଏଇଟା କହିଲେ ବି ଗଲା ସତୀ ବା ସତୀ ମାନେ କ'ଣ, ସ୍ୱାମୀ ମରିଗଲା ତା ଉପରେ ତାକୁ ସ୍ତ୍ରୀକୁ ମଧ୍ୟ ବି ପୋଡ଼ି ଦେଉଥିଲେ। ତାଙ୍କୁ ସତୀ ବ୍ୟବହାର ବି ନଥିଲା। ଯୌତୁକ ବି ପ୍ରଥା ନଥିଲା। ପରଦା ପ୍ରଥା ନଥିଲା। ପରଦା ପ୍ରଥା ମାନେ ପୁରୁଷମାନଙ୍କ ବା ଘରୁ ନ ବାହାରିବା ପାଇଁ ସେଇ ପ୍ରଥା ମଧ୍ୟ ନଥିଲା। ସେ ପ୍ରଥା କେଉଁ ହେତାରେ ପ୍ରଚଳିତ ଥିଲା? ସେ ପ୍ରଥା ଥିଲା ପରବର୍ତ୍ତୀ ବୈଦିକ ଯୁଗରେ। ସେମାନେ ବୈଦିକ ଯୁଗର ନାରୀମାନେ ଖୁବ୍ ଉଚ୍ଚ ଶିକ୍ଷିତା ଥିଲେ। ଉଚ୍ଚ ଶିକ୍ଷିତା ମାନେ ସଭ୍ୟ ଶିକ୍ଷିତ ଥିଲେ। ଋଗ୍ବୈଦିକରେ ନାରୀମାନେ କ'ଣ ନାରୀ ଥିଲେ? ବିଶ୍ୱବାଳା, ଘୋଷା, ଲୋପାମୁଦ୍ରା, ଆପାଲା ପରି ନାରୀମାନେ ବୈଦିକ ସ୍ରୋତ ରଚନା କରିବାର ପ୍ରମାଣ ମିଳେ। ସ୍ରୋତ ରଚନା ମାନେ ବହୁତ ରଚନା ମଧ୍ୟ ନାରୀମାନେ କରୁଥିଲେ। କେମିତି ଥିଲେ ନାରୀମାନେ? ବିଶ୍ୱବାଳା, ଘୋଷା, ଲୋପାମୁଦ୍ରା, ଆପାଲା। ବିବାହ ଯୋଗ୍ୟ ହେଲେ ଝିଅମାନଙ୍କୁ ବିବାହ କରିଦେଉଥିଲେ। ବିବାହ ସମ୍ପର୍କ କନ୍ୟାମାନଙ୍କର ନିଜସ୍ୱ ମତ ଗୁରୁତ୍ୱ ଥିଲା। ସେମାନେ କନ୍ୟା ଯାହା କହିଲା ତାହାକୁ ମଧ୍ୟ ବିବାହ କରୁଥିଲେ। ଏକ ପତ୍ନୀ ପ୍ରଥା ଗ୍ରହଣ କରୁଥିଲେ। ଗୋଟିଏ ପତ୍ନୀ ବ୍ୟବହାର କରୁଥିଲେ ବା ଗୋଟିଏ ପତ୍ନୀ ଗ୍ରହଣ କରୁଥିଲେ, ଦ୍ୱିତୀୟ ପତ୍ନୀ ଗ୍ରହଣ କରୁନଥିଲେ। କିନ୍ତୁ ସ୍ଥଳ ବିଶେଷତଃ ରାଜା ପରିବାର ପୁରୁଷମାନଙ୍କ ବହୁ ପତ୍ନୀ ଗ୍ରହଣ କରୁଥିଲେ। ବୈଦିକ ସମାଜର ବିବାହ ଏକ ସାବିତ୍ରୀ ବା କହିବାକୁ ଗଲେ ସାବିତ୍ରୀ ବା ପବିତ୍ର କର୍ତ୍ତବ୍ୟ ରୂପେ ବିବେଚନା କରାଯାଉଥିଲା। ଅର୍ଥନୈତିକ ଜୀବନ ତାଙ୍କର କେମିତି ଥିଲା? କୃଷି ଓ ପଶୁପାଳନ ଆର୍ଯ୍ୟମାନଙ୍କର ମୁଖ୍ୟ ଜୀବିକା ଥିଲା। ଆର୍ଯ୍ୟମାନଙ୍କର ମାନେ କେଉଁମାନଙ୍କ? ସେହି ଋଗ୍ବୈଦିକ ଯୁଗମାନଙ୍କର ବା ଆର୍ଯ୍ୟମାନଙ୍କର ମୁଖ୍ୟତଃ ଜୀବିକା ଥିଲା କୃଷି। ବଳଦ, କାଠ, ଲଙ୍ଗଳରେ ସେ ଜମି ଚାଷ କରୁଥିଲେ। ଗ୍ରାମର ଚାରିପାଖେ କୃଷିକ୍ଷେତ୍ର ବା ଚାରଣଭୂମି ପର୍ଯ୍ୟନ୍ତ ପରିମାଣ ଥିଲା। ଚାଷ ଉପଯୋଗୀ ଜମିକୁ କ୍ଷେତ୍ର ବୋଲି କୁହାଯାଏ। ଏଇଟା କ୍ୱେଶ୍ଚିନ୍ ନା ସେଇଟା। ଚାଷ ଜମିକୁ କ'ଣ କୁହାଯାଏ? କ୍ଷେତ୍ର ବୋଲି। କୂପ, ପୁଷ୍କରିଣୀ, ବୃଷ୍ଟିଜଳ, ହ୍ରଦ ଜଳସେଚନ ଦ୍ୱାରା ଜମିକୁ ପାଣି ମଡ଼ଉଥିଲେ। ଧାନ, ଯଅ, ଗହମ, ବାର୍ଲି ଅଧିକ ପରିମାଣରେ ଉତ୍ପାଦନ ହେଉଥିଲା। କପା, ତୈଳଜୀବ ଚାଷ ମଧ୍ୟ କରୁଥିଲେ। କୃଷି କ୍ଷେତ୍ରରେ ଉର୍ବର ଆଣିବା ପାଇଁ ସେ ଜୈବ ସାରର ପ୍ରୟୋଗ ମଧ୍ୟ କରୁଥିଲେ। ସେଇ ମଧ୍ୟରେ ସେହି ଋଗ୍ବୈଦିକ କ୍ଷେତ୍ରରେ ମଧ୍ୟ ସେମାନେ ସାର ବି ବ୍ୟବହାର କରୁଥିଲେ। ଜୈବ ସାର ମାନେ କ'ଣ ସେଇଟା? ଜୈବ ସାର ମାନେ ଖତକୁ କୁହାଯାଉଛି ଜୈବ ସାର। ଖତ ସିଞ୍ଚନ କରୁଥିଲେ ବା ଖତ ସାରକୁ ସେମାନେ ବ୍ୟବହାର କରୁଥିଲେ। ଜୈବ ସାର କହିଲେ ଅନ୍ୟ ସାର ନୁହେଁ, ସେଇଟା ହେଉଛି ଖତକୁ ବ୍ୟବହାର କରୁଥିଲେ। ପ୍ରଚୁର ପରିମାଣରେ ଖାଦ୍ୟଶସ୍ୟ ଉତ୍ପାଦନ, ଖାଦ୍ୟର ଅଭାବ ନଥିଲା। ସେମାନଙ୍କର ଖାଇବାରେ କିଛି ଅଭାବ ମଧ୍ୟ ନଥିଲା। ପଶୁପାଳନ ସେମାନେ କ'ଣ ପଶୁ ପାଳୁଥିଲେ, କ'ଣ ନ ପାଳୁଥିଲେ? ସେମାନେ କୃଷି ସହିତ ସେମାନେ ପଶୁପାଳନକୁ ବି ଗୁରୁତ୍ୱ ଦେଉଥିଲେ। ଗୋ ସମ୍ପର୍କ ଧନ ମାନେ ସେ ଗୋରୁ ଗାଈମାନଙ୍କୁ ଧନ ବୋଲି କହୁଥିଲେ। ସେ ଗୋରୁ ଗାଈମାନଙ୍କର ତାଙ୍କର ଏମିତି ଗୋଟିଏ ସମ୍ପର୍କ ଥିଲା ଯେ ସେମାନେ ଧନ ବୋଲି ଡାକୁଥିଲେ ଗୋରୁ ଗାଈମାନଙ୍କୁ। ଉନ୍ନତର ଲକ୍ଷଣ ଥିଲା। ଉନ୍ନତର ଲକ୍ଷଣ ମାନେ ସେମାନଙ୍କର ଭଲ ଲକ୍ଷଣ ଥିଲା। ଗାଈ, ଗୋରୁ, ଛେଳି, ମେଣ୍ଢା, ଘୋଡ଼ା, ଗଧ ପ୍ରଭୃତି ଗୃହପାଳିତ ପଶୁ ରଖିଥିଲେ। କେଉଁମାନେ ଗୃହପାଳିତ ପଶୁ? ଗୋରୁ ଗାଈ ବା କହିବାକୁ ଗଲେ ଛେଳି, ମେଣ୍ଢା, ଘୋଡ଼ା, ଗଧ ସେମାନେ ଗୃହପାଳିତ ପଶୁ ବୋଲି କହୁଥିଲେ। କୁଟୀର ଶିଳ୍ପ ସେମାନେ କ'ଣ ଥିଲେ? କୃଷି, ପଶୁପାଳନ ପରେ ସେମାନେ କୁଟୀର ଶିଳ୍ପରେ ଅର୍ଥନୈତିକ ମାନେ ସେମାନେ ପଇସା ଇନକମ୍ କରିବା ପାଇଁ ସେମାନେ ଅର୍ଥନୈତିକ କ୍ଷେତ୍ରରେ ବିଶେଷ ଗୁରୁତ୍ୱ ଦେଇଥିଲେ। ଶିଳ୍ପରୁ
आज्यମାନେ प्रभृति लाभवान हेउथिले। माटीर पात्र निर्माण, लुगाबुणा, काठ काम, नौका और रथ निर्माण, लौह निर्मित द्रव्य व्यवहार करुथिले। जिनिष प्रति विशेष गुरुत्व देउथिले। शगड़ एवं रथ द्वारा सेमाने जिनिषपत्र परिवहन करुथिले। वाणिज्य व्यवसाय द्वारा सेमाने तांकर पेट पोषण करुथिले। बुणाकार, स्वर्णकार, बुणाकार माने कौन? लुगा बुणिबा। स्वर्णकार माने सुना गढ़िबा। और कमार कहले काठ काम करिबा। कमार कहले हांडी काम करिबा। एटा कहबाकू गले बढ़ई माने काठ काम करिबा। विभिन्न संप्रदायक कार्यकारी जीविका निर्वाह करुथिले। तांकर अलंकार, कृषि उपकरण, बासन कुशन, विभिन्न अस्त्र और रथर निर्माण गुरुत्व देउथिले। मोट उपरे कहबाकू गले वैदिक युग राज्य मानकर अर्थनैतिक जीवन बेस सुदृढ़ थिला। राजनैतिक संगठन केमिति थिला तांकर? आर्य माने राजनैतिक जीवन अत्यंत संगठित बा सुदृढ़ थिला। परिवार ठारू आरंभ करी बृहत राष्ट्र पर्यंत सब स्तर रे समाज सुसंगठित थिला। आर्य जनगोष्ठी मुख्य को राजन कहा जाउची। आर्य जनगोष्ठी को कोन कहा जाय? राजन बोली कहा जाउची। वंश वा परंपरा अनुसार राजा मानक एही पदवी अलंकृति बा कृत करुथिबा मध्य केतेक क्षेत्र रे राजा मानकर निर्वाचित कराउथिला। राज्यर सुरक्षा तथा जीवन धारण पई निरापत्ता वा मंगल कामना राजन प्रधान कर्तव्य थिला। माने को कहबाकू गले निज गाँ रे सब भल हो माने सब प्रधान कामना भगवान को मानुथले। से माने मंगल हो बा कामना करिबा पई राजन बा प्रधान थिला। से मानको प्रधान को राजन बोली कहा जाउची। राजन काहा को कहा जाउची? इठा कहा गला कि राजन काहा को कहा जाउची? जनगोष्ठीर मुख्य को राजन बोली कहा जाउची। ग्रामर सेमिति ग्राम केतेक परिवार को नहीं ग्राम सृष्टि होता। परिवार को नेले तो ग्राम सृष्टि हम। ग्रामर मुख्य को कौन कहा जाए? ग्रामिक बा ग्रामणी। ग्रामिक कहले भी हम, ग्रामणी कहले भी हम। केतेक ग्राम को नहीं गोटे सृष्टि होता। ग्राम को नेले तो सृष्टि हम, ताहाकू 20 कहा जाउची। 20 मन रखिबा पई 20 को कौन कहा जाउची? 20 रो मुख्य को 20पति मन रखिबा भଳି अछि। 20 20पति। ग्राम ग्रामणी, ग्राम ग्रामक कहले भी हम। सही केतेक 20 को नहीं फेणी सेमिति गोष्ठी होता। तार मुख्य को जन बोली कहा जाउची। जन आग जानिल। ग्राम को ग्रामणी बा कहबाकू गले केतेक ग्राम को सृष्टि है फिर 20 सृष्टि होची। केतेक 20 को सृष्टि है तापर जन बोली सृष्टि होची। यार मुख्य को राजन बोली कहा होची। फिर राजन तो इठा मुह रे थिला। राजन तापर राजन सृष्टि होची। मुख्य समस्तंक बड़रे बा समस्तंक ए तीनोटी बा ग्रामणी 20 20पति तापर कहबाकू गले जन रो मुख्य को राजन बोली कहा जाए। समस्तंकर उच्चार थिला राजन। सेठारे सभा थिला एवं समिति थिला। सभा मानकर विज्ञ तथा वयस्क लोक माने सभा रे जोग दउथिले। माने एटा गोटे इंपोर्टेंट क्वेश्चन आसे। सभा काहाको केउ केउ माननकु ने गठित करा जाउथाय कहले एटा समाज रे थिबा विज्ञ बा वयस्क। विज्ञ वयस्क को ने सभा सृष्टि होथेबा गठन करा जाउची। एठे फिर कहा जाउची समिति। काहाको ने समिति गठन करा जाए। जनता महिला माने सभा समिति उपस्थित रही निज निजर मत रखुथिले। ताहाको समिति कहा जाउची। समिति माने जनसाधारण समस्त जाए से सभा रे बा सभा समिति रे उपस्थापन करबा को समिति कहा जाउची। तापर कहा जाउची सभा। सभा होची विज्ञ बा वयस्क लोक मान गठन करा जाइतबा सभा को ताहाको सभा बोले कहा जाए। सभा समिति दुईटी क्वेश्चन आसे। एटा फेन आबरे उटा गुरुत्वपूर्ण क्वेश्चन आसे। लोक वैदिक युग रे वशिष्ठ बा विश्वामित्र परे ऋषि रहितले। अन्य एक गुरुत्वपूर्ण पदवी थिला सेनानी। सेनार केवल सेनानी बोले कहा जाउची।
ଧର୍ମୀୟ ଭାବନା ଧର୍ମରେ ମଧ୍ୟ ସେମାନେ ସରଳ ଥିଲେ। ସରଳ ମାନେ ସବୁ ଜାଣିଥିଲେ। ଅତ୍ୟନ୍ତ ଧର୍ମ ପରାୟଣ ଥିଲେ। ଆର୍ଯ୍ୟମାନ ଥିଲେ ପ୍ରକୃତିର ଉପାସନା। ଆର୍ଯ୍ୟମାନେ ମାନେ ଋକ୍ ବୈଦିକ ଯୁଗର ନାରୀମାନେ ବା ସମସ୍ତେ ଥିଲେ କାର ଉପାସନା? ପ୍ରକୃତିର ଉପାସନା, ଈଶ୍ୱର ପରିକଳ୍ପନା ବୋଲି ଧରି ନିଆଯାଇଥାଏ। ସେମାନେ କାହାକୁ କାହାକୁ ଦେବୀ ଦେବାର ଭକ୍ତି ବୋଲି କୁହାଯାଉଛି? ସେମାନେ ହେଉଛନ୍ତି ଆକାଶ, ପୃଥିବୀ, ସୂର୍ଯ୍ୟ, ଚନ୍ଦ୍ର, ଅଗ୍ନି, ବାୟୁ, ବରୁଣ, ଉଷା, ମରୁତ। ସେମାନେ ଦେବୀ ଦେବତାଙ୍କୁ ପୂଜା କରୁଥିଲେ ବା ଭକ୍ତି କରୁଥିଲେ। ସେମାନଙ୍କ ପାଇଁ ମନ୍ଦିର ନଥିଲା ଏବଂ ପିତୁଳା ବା ମୂର୍ତ୍ତି ପୂଜା ପ୍ରଚଳିତ ନଥିଲା। ମୂର୍ତ୍ତି ପୂଜା ବା କହିବାକୁ ଗଲେ ପିତୁଳା, ମୂର୍ତ୍ତି ପୂଜା, ମନ୍ଦିର ସବୁ ତ ବୈଦିକ ଯୁଗରେ ଷ୍ଟାର୍ଟ ହେଲା। କେଉଁ ବୈଦିକ? ପରବର୍ତ୍ତୀ ବୈଦିକରେ ସୃଷ୍ଟି ହୋଇଥିଲା। ବିଶ୍ୱବ୍ରହ୍ମାଣ୍ଡ ସ୍ରଷ୍ଟା ପରମେଶ୍ୱର ବୋଲି ଆର୍ଯ୍ୟମାନେ ଅନୁଭବ କରୁଥିଲେ। ଦେବା ଦେବୀମାନଙ୍କର ଇନ୍ଦ୍ର, ପୁରନ୍ଦର ଥିଲେ ଅତ୍ୟନ୍ତ ଶକ୍ତିଶାଳୀ। କେଉଁମାନେ ଶକ୍ତିଶାଳୀ ବୋଲି କୁହାଯାଉଛି? ଅତ୍ୟନ୍ତ ଉଚ୍ଚାରେ କେଉଁମାନେ ଥିଲେ? ଇନ୍ଦ୍ର ଏବଂ ପୁରନ୍ଦର। ସେ ଯୁଗ୍ଧ ଓ ବର୍ଷାର ଦେବତା। କ'ଣ ଥିଲା? ଯୁଗ୍ଧର ବା ବର୍ଷାର ଦେବତା ସେଇ ଇନ୍ଦ୍ର ଥିଲା। ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ ଶୁକ୍ତି ରହିଥାଏ। ଏଇଟା କ୍ୱେଶ୍ଚିନ୍ ଆସେ, ଶୁକ୍ତି ରହିଥାଏ। ଗୋଟେ କ୍ୱେଶ୍ଚିନ୍ ଆସେ ଇନ୍ଦ୍ରକୁ ସନ୍ତୁଷ୍ଟ କରିବା ପାଇଁ ତାର ଶୁକ୍ତି କେତୋଟି କହିନା କ୍ୱେଶ୍ଚିନ୍ ଆସେ। 250ଟି ଶୁକ୍ତି ରହିଅଛି। ସେ କହିଲେ ବି ଆହୁରି ଗୋଟେ କ୍ୱେଶ୍ଚିନ୍, ଯୁଗ୍ଧର ବର୍ଷାର ଦେବତା କିଏ ବୋଲି କହିଲେ ବି ସେଇ ଇନ୍ଦ୍ର ହେବ। ତାପରେ ସରସ୍ୱତୀଙ୍କୁ ଜ୍ଞାନର ଦେବୀ ବୋଲି ଗ୍ରହଣ କରାଯାଇଛି ସେଇ ସମୟରେ। ତାପରେ ଆହୁରି ଦେବୀ ଦେବାଙ୍କ ମଧ୍ୟରେ ପ୍ରଭୃତି ଦେବୀ ଥିଲେ ଉଷା, ଆକାଶ। ଉଷା କାହାକୁ କୁହାଯାଏ? ମାନେ ନଦୀର ଦେବତାକୁ ଉଷା ବୋଲି କୁହାଯାଉଛି। ଦେବୀ ଦେବାମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ଶ୍ରୁତି ପାଠ ସହିତ ଶସ୍ୟ, ଦୁଗ୍ଧ, ଘୃତ ଆଦି ଅଗ୍ନିରେ ନିକ୍ଷେପ କରୁଥିଲେ। ମାନେ ସତ୍ୟନିଷ୍ଠା, ଏଇଟା କହିବାକୁ ଗଲେ ଦାନଶାଳୀ ଅତ୍ୟନ୍ତ ଥିଲା ତାଙ୍କର ଗୁରୁତ୍ୱପୂର୍ଣ୍ଣ। ଗୋରୁ, ଗାଈ ଆଦିମାନଙ୍କ ଶସ୍ୟ ଲାଭ ନିମନ୍ତେ ଦେବାଦେବୀ। ଏତିକି କ୍ଲାସ୍। ତାପରେ ପରବର୍ତ୍ତୀ ବୈଦିକ ଯୁଗ ପଢ଼ିବା। ଏଇଟା ତ ହେଇଗଲା ପୁରା ବହୁତ ମିନିଟ୍ ହେଇଯାଇଛି।